ओम श्री सूर्य नारायणाय नमः। ओम श्री रवि नारायणाय नमः। पवित्र सांब दशमी पौष मास शुक्ल पक्ष दशमीर तिथि हेउछि पवित्र सांब दशमी बा जहाकु लोक भाषा रे आमे संबर दशमी बोली कहुछे। तबे आसंतु जानिबा आजि सेही पवित्र सांब दशमी बा संबर दशमीर कथा। आमे जानिछे सूर्य हेउछन्ति सकल शक्तिर आधार, समग्र सृष्टिर मित्र देवता भाव में आम तुम ग्रहण करे, कारण अहरह सृष्टिर कल्याण निमित्त से कार्य करिया। त्रिगुणात्मक शक्ति भाव में आम स्वयं ब्रह्मा विष्णु महेश्वर स्वरूप भाव में ग्रहण करे। पौष मास रे सूर्य पूजा, पौष रविवार मानकरे सूर्य पूजा, ता सहित पवित्र पौष मास शुक्लपक्ष दशमी तिथि से सूर्यदेव भास्कर उद्देश्य स्वतंत्र भाव में पूजा करा जाए, जहाँ को सांब दशमी पूजा बोली कहा जाए। यह नामकरण में ही जाना जाए कहीं यार नाम सांब दशमी। द्वापर युगरे पूर्णावतार प्रभु श्रीकृष्ण पुत्र थिले सांब, एवं सांब जेतेबेले कुष्ठ रोग व्याधिग्रस्त हेले सेतेबेले सूर्यदेव को स्तुति करी प्रार्थना करी कुष्ठ रोगरु आरोग्य होइथिले। तेणु से ही आधार रे समग्र विश्व भक्त जन समाज सूर्यदेव को निरोग शरीर सुस्थ शरीर समस्त प्रकार दुरारोग व्याधि को दूर करने सूर्यदेव को प्रार्थना करती। पौष मास शुक्लपक्ष दशमी तिथि जेहेतु सांब यही उपासना सूर्यदेव आरंभ करते, माघ शुक्ल सप्तमी दिन से आरोग्य होते से व्याधि मुक्त होते। तेणु माघ सप्तमी को मध्य आमर हिंदू सनातन शास्त्रीय धारा रे गोटे विशेष स्थान दि जाए। दुईटी दिन पौष शुक्ल दशमी एवं माघ शुक्ल सप्तमी यही दुईटी दिन सूर्यदेव को समर्पित करी पूजा उपासनार व्यवस्था करा जाए। पौराणिक किंवदंती कथा आम जब जानवा तेरे द्वापर युगर पूर्णावतार प्रभु श्रीकृष्ण जितेबले अंतपुर निजर राणी सत्यभामा सहित वार्तालाप में मग्न थे, से द्वार देश में पुत्र सांब को जगे कहारी को भीतर को न छाड़ापी से दुर्वासा मुनि आसी पहुँची एवं सांब को कही भीतर को प्रवेश करवा निमित्त दुर्वासा मुनि काले अभिशाप देदेवे। से ही भयर सांब भीतर को प्रवेश कर मात्र पिता श्रीकृष्ण कथा अवमानना कर क्रोधित हो प्रभु श्रीकृष्ण ताको अभिशाप देखते जरद्वारा कि से कुष्ठ रोग से आक्रांत होती। परवर्ती समय दुर्वासा मुनि परामर्श क्रमे देवश्री नारद को संगरे धरी अर्क क्षेत्र कोणार्क को प्रवेश कर पौष मास शुक्ल पक्ष दशमी तिथि एवं सेठारे गोटे बालुकामय स्थान जहाँ चंद्रभागा तीर्थ कूल से रही नारद मुनि सहित सूर्यदेव उपासना आरंभ कर सूर्यदेव गोटे बालुकामय प्रतिमा को गढ़ी पंचोपचार विधि सूर्यदेव उपासना आरंभ करद्वारा माघ शुक्ल सप्तमी माघ सप्तमी दिन सूर्यदेव प्रसन्न होता देखा देखते गोटे मणिमय विग्रह से पाई कुष्ठ रोग व्याधि मुक्त होती। तेणु से ही आधार रे सांब दशमी पालन करा जाए सूर्यदेव उद्देश्य समर्पित ही तिथिटी एवं प्रभु श्रीकृष्ण पुत्र सांब जो स्थान रही सूर्यदेव उपासना करते कोणार्कर मैत्रेय वन नाम नामित, कारण सूर्यदेव होती आमर मित्र देवता। एवं से ही आधार में जितेबले आम पौष शुक्ल दशमी में सांब दशमी को पालन करता सूर्यदेव उद्देश्य नानादि व्यंजन को प्रस्तुत कराए, कानिका खेचेड़ी खीरी एवं विशेष भाव में गोटे घाट तरकारी प्रस्तुत कराए, जहाँ ओडिया लोक परंपरारे घड़ घड़ा तीरण बोली कहुए। विविध प्रकार परिवा सहित मिसाई जो स्वतंत्र व्यंजन प्रस्तुत कराए ताहा को सूर्यदेव उद्देश्य समर्पित कराए। विविध प्रकार पिठा आरिसा काकरा मंडा एंडुरी विभिन्न प्रकार खजा गजा छेना छेनापोड़ रसगुल्ला जहाँ को जहाँ पसंद साधारणत पर जो मैंने पाने पसंदर जिनस टे माँ मैंने यही दिन बाढ़ी था सांब दशमी दिन सूर्यदेव उद्देश्य निजर पुत्र कन्या आरोग्य कामना करी। तेणु विशेष भाव में ओडिशार लोक परंपरार यही सांब दशमी पर्वटी गोटे स्वतंत्र स्थान अधिकार करपरी भाव में आम जानी आमर ज्येष्ठ मास रज पर्व
ଆମର ଶ୍ରାବଣ ଅମାବାସ୍ୟା ହେଉଛି ଚିତାଲାଗି ଅମାବାସ୍ୟା, ଆଶ୍ୱିନ ପୂର୍ଣ୍ଣିମା ହେଉଛି କୁମାର ପୂର୍ଣ୍ଣିମା, ସେହିପରି ଭାବରେ ପୌଷ ଶୁକ୍ଳ ଦଶମୀ ଯେଉଁ ଶାମ୍ବ ଦଶମୀ ତାହା ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପାରମ୍ପରିକ ପର୍ବ, ଏହା ଆଉ କେଉଁଠାରେ ବି ଦେଖିବାକୁ ମିଳେ ନାହିଁ। ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ ପର୍ବଟିଏ। ତେବେ ଆସନ୍ତୁ ଜାଣିବା ତାହାର ପୂଜାବିଧି ସମ୍ପର୍କରେ, ତାହାର ମହାତ୍ମ୍ୟ ସମ୍ପର୍କରେ। ତ ଜାଣିଲେ ଆମେ ତାର ପୂଜାବିଧି ସମ୍ପର୍କରେ ଜାଣିବା। ସୂର୍ଯ୍ୟ ହେଉଛନ୍ତି ଆମର ସମସ୍ତ ବେଦ ବର୍ଣ୍ଣିତ ଦେବତା, ଆମର ଶାସ୍ତ୍ରୀୟ ଆଧାରରେ ତାଙ୍କୁ ମିତ୍ର ଦେବତା, ତାଙ୍କୁ ସକଳ ଶକ୍ତିର ଆଧାର ବୋଲି ବର୍ଣ୍ଣନା କରାଯାଇଛି। ଆପଣ ଯଦି ଦେଖିବେ ଉଦୟ କାଳରେ ସେ ସ୍ୱୟଂ ବ୍ରହ୍ମା, ଏବଂ ମଧ୍ୟାହ୍ନ ସମୟରେ ସ୍ୱୟଂ ରୁଦ୍ର, ଏବଂ ଅସ୍ତମାନ ସମୟରେ ସ୍ୱୟଂ ବିଷ୍ଣୁଙ୍କ ସ୍ୱରୂପ। ଉଦୟ ବ୍ରହ୍ମଣୀ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱରଂ, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ତେଣୁ ସେହି ଆଧାରରେ ଶାମ୍ବ ଦଶମୀ ଦିନ ଯେତେବେଳେ ସୂର୍ଯ୍ୟ ପୂଜା କରାଯାଏ, ତିନି ଅବସ୍ଥାକୁ ଲକ୍ଷ୍ୟ କରି ତ୍ରିଗୁଣାତ୍ମକ ଶକ୍ତି ଆଧାରରେ ତିନୋଟି ଧୂପ ଦିଆଯାଏ। ପ୍ରଥମେ ସକାଳେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ବାଳଭୋଗ ବା ବାଳ ଧୂପ ନିବେଦିତ ହୁଏ, ଯାହା ପଞ୍ଚୋପଚାର ବିଧିରେ ନିବେଦନ କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଏହି ବାଳଭୋଗରେ ରାଶି କୋରା, ବାଦାମ କୋରା, ନଡ଼ିଆ କୋରା, ତା ସହିତ ପିଠା, ଗଜା, ଫଳ, ମିଷ୍ଟାନ୍ନ ଏହିସବୁକୁ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। କେହି କେହି ଘରର ଛାତ ଉପରେ ଚିତା ପକାଇ, ମୁରୁଜ ପକାଇ ସୂର୍ଯ୍ୟଙ୍କର ମଣ୍ଡଳ ପ୍ରସ୍ତୁତ କରି ତାଙ୍କ ଉଦ୍ଦେଶ୍ୟରେ ନାଲି ରଙ୍ଗର ଫୁଲ, ସାଧାରଣତଃ ଯେହେତୁ ନାଲି ରଙ୍ଗ ହେଉଛି ସୂର୍ଯ୍ୟଦେବଙ୍କର ଅଧିକ ପ୍ରିୟ, ନାଲି ରଙ୍ଗର ମନ୍ଦାର, ନାଲି ରଙ୍ଗର ବା କମଳା ରଙ୍ଗର ଗେଣ୍ଡୁ ପୁଷ୍ପ, ହଳଦିଆ ପୁଷ୍ପ, ଏହି ଦୁଇ ରଙ୍ଗର ପୁଷ୍ପକୁ ରଖି ବିବିଧ ପ୍ରକାର ଦୁବ, ବରକୋଳି ପତ୍ର ଏସବୁକୁ ରଖି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ବାଳଭୋଗକୁ ନିବେଦନ କରନ୍ତି। ମଧ୍ୟାହ୍ନ ସମୟରେ ମଧ୍ୟାହ୍ନ ଧୂପକୁ ନିବେଦନ କରାଯାଏ। ଏହା ହେଉଛି ଶାମ୍ବ ଦଶମୀର ଗୋଟିଏ ବିଶେଷ କଥା, କାରଣ ମଧ୍ୟାହ୍ନ ସମୟରେ ବିବିଧ ପ୍ରକାର ବ୍ୟଞ୍ଜନକୁ ଘରମାନଙ୍କରେ ପ୍ରସ୍ତୁତ କରାଯାଏ, ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସେସବୁକୁ ଅର୍ପଣ କରାଯାଏ। ପଞ୍ଚୋପଚାର ବିଧିରେ ବ୍ରାହ୍ମଣଙ୍କ ଦ୍ୱାରା ଅର୍ପଣ କରାଯାଏ, ଏବଂ ଏହି ଭୋଗରେ କାନିକା ଖେଚୁଡ଼ି ଠାରୁ ଆରମ୍ଭ କରି ଯେଉଁ ଘଡ଼ଘଡ଼ା ତିଅଣ ବା ଘାଣ୍ଟ ତରକାରୀ, ତା ସହିତ ବିବିଧ ପ୍ରକାର ପିଠା ମିଠା, ଯାହାର ଯାହା ପସନ୍ଦ ସେହି ଅନୁସାରେ ପରମ୍ପରା ଭିତ୍ତିରେ ତାହାକୁ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ଏବଂ ଏହି ମଧ୍ୟାହ୍ନ ସମୟରେ ଯେତେବେଳେ ସ୍ୱୟଂ ସୂର୍ଯ୍ୟଦେବ ଥାଆନ୍ତି, ଅଗ୍ନି ସ୍ୱରୂପ ବା କାଳାଗ୍ନି ରୁଦ୍ର ସ୍ୱରୂପ ବୋଲି ତାଙ୍କୁ ବିଶ୍ୱାସ କରାଯାଏ, ସେହି ସମୟରେ ଗୋଟିଏ ପାତ୍ରରେ ହଳଦୀ ପାଣି ରଖି ସେଥିରେ ସୋରିଷ ଫୁଲଟିଏ ପକାଇ ସେହି ପାତ୍ରର ଜଳ ମାଧ୍ୟମରେ ହିଁ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିବାର ସୁନ୍ଦର ବିଧିଟିଏ ରହିଛି ଶାମ୍ବ ଦଶମୀରେ। କାରଣ ସେ ସୂର୍ଯ୍ୟ ମଧ୍ୟାହ୍ନ ସମୟରେ ସ୍ୱୟଂ ଶିବ ଶମ୍ଭୁ ଶଙ୍କର ସ୍ୱରୂପ, ତାଙ୍କୁ ସିଧାସଳଖ ନ ଦେଖି ପାତ୍ର ମାଧ୍ୟମରେ ହଳଦୀ ପାଣି ମାଧ୍ୟମରେ ହିଁ ଦେଖିବାକୁ ବ୍ୟବସ୍ଥା କରାଯାଇଛି। ସେହିପରି ଭାବରେ ସନ୍ଧ୍ୟା ସମୟରେ ମଧ୍ୟ ସ୍ୱୟଂ ଅସ୍ତଗାମୀ ସୂର୍ଯ୍ୟ, ଯିଏ ବିଷ୍ଣୁ ସ୍ୱରୂପ, ତାଙ୍କୁ ମଧ୍ୟ ପଞ୍ଚୋପଚାର ବିଧିରେ ସନ୍ଧ୍ୟା ଧୂପ ଅର୍ପଣ କରାଯାଏ। ଏହି ଭୋଗରେ ମଧ୍ୟ ନାନାଦି ପ୍ରକାର ଫଳ, ମିଷ୍ଟାନ୍ନ, ପିଠା ମିଠା ତାକୁ ସବୁ ଅର୍ପଣ କରାଯାଏ। ତିନି ପ୍ରକାର ଅବସ୍ଥା ଆକାଶରେ ସୂର୍ଯ୍ୟଙ୍କର ତିନୋଟି ଅବସ୍ଥିତିକୁ ଲକ୍ଷ୍ୟ କରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସ୍ୱରୂପରେ ପବିତ୍ର ପୌଷ ଶୁକ୍ଳ ଦଶମୀରେ ସୂର୍ଯ୍ୟଦେବଙ୍କର ପୂଜା ଏହି ଭିତ୍ତିରେ କରାଯାଏ। କାରଣ ସୂର୍ଯ୍ୟ ହେଉଛନ୍ତି ସମଗ୍ର ସୃଷ୍ଟିର ଗୋଟିଏ କଲ୍ୟାଣକାରୀ ଦେବତା ବୋଲି ତାଙ୍କୁ ଆମେ କହିପାରିବା। କାରଣ କଳିଯୁଗରେ ପ୍ରତ୍ୟକ୍ଷ ଭାବରେ ଆମେ ତାଙ୍କୁ ଦର୍ଶନ କରୁଛେ ସୂର୍ଯ୍ୟୋଦୟ ସମୟରେ ଏବଂ ସୂର୍ଯ୍ୟାସ୍ତ ସମୟରେ। କଳିଯୁଗର ଏକମାତ୍ର ପ୍ରତ୍ୟକ୍ଷ ଦେବତା ଭାବରେ ସେ ଆମକୁ ଦର୍ଶନ ଦେଉଛନ୍ତି। ତେଣୁ ସେହି ସୂର୍ଯ୍ୟ ନାରାୟଣ ଯାହାଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ରବିବାରମାନଙ୍କରେ ମଧ୍ୟ ପୂଜା କରାଯାଏ, ସେଥିପାଇଁ ରବି ନାରାୟଣ ବ୍ରତ ମଧ୍ୟ କରାଯାଏ, ଏବଂ ପୌଷ ମାସର ପ୍ରତ୍ୟେକ ଦିନ ମଧ୍ୟ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବାର ସୁନ୍ଦର ବିଧି ରହିଛି, ସୂର୍ଯ୍ୟ ନମସ୍କାର କରିବାର ବିଧି ରହିଛି। କାରଣ ପୌଷ ମାସଟି ସୂର୍ଯ୍ୟଦେବଙ୍କର ଅତୀବ ପ୍ରିୟ, ତେଣୁ ସେହି ସୂର୍ଯ୍ୟ ନାରାୟଣ ବା ରବି ନାରାୟଣ ଆଦିତ୍ୟ ଭାସ୍କରଙ୍କ ଉଦ୍ଦେଶ୍ୟରେ ହୃଦୟର କୋଟି କୋଟି ବାର ପଡ଼ି ପାତ, ଓଂ ଆଦିତ୍ୟାୟ ନମଃ, ଓଂ ଭାସ୍କରାୟ ନମଃ, ଓଂ ସୂର୍ଯ୍ୟ ନାରାୟଣାୟ ନମୋ ନମଃ।